ଆସନ୍ତୁ, ଆମେ ଢଗଢମାଳି ସାହିତ୍ୟ ବିଷୟରେ କିଛି ଜାଣିବା। ସଳଖ ସୁନ୍ଦର ଭେଣ୍ଡିଆଟାଏ ନା, ହାତ ଗୋଡ଼ ନାହିଁ ଖଣ୍ଡିଆଟାଏ। ଅଳସୁଆ ଲୋକଙ୍କୁ ଏଇଭଳି କଥାଟି କୁହାଯାଇଛି। ଉପକାର କଲି କୁକୁରକୁ, ଆଉ କୁକୁର ମୁତିଲା ଉପରକୁ। ଆଜ୍ଞା, ଯାହାକୁ ଆପଣ ଯାହାର ଉପକାର କରିଥିବେ, ସେ ଯେତେବେଳେ ଆପଣଙ୍କୁ ଅସୁବିଧାରେ ପକାଏ, ଏଇ ପଦଟି ସେତେବେଳେ କୁହାଯାଏ। ଉପକାର କଲି କୁକୁରକୁ ନା, କୁକୁର ମୁତିଲା ଉପରକୁ। ସବୁ ଗଛ ଲଗେଇବ ଆଜ୍ଞା, ମଣିଷ ଗଛ ଲଗେଇବନି। ଅର୍ଥାତ୍ ଆପଣ ସାହାଯ୍ୟ କରିଥିବା ବ୍ୟକ୍ତିଟି ଯେତେବେଳେ ଆପଣଙ୍କୁ ଅସୁବିଧାରେ ପକାଏ, ସେତେବେଳେ ଏଇ ପଦଟି ଆପେ ଆପେ ପାଟିରୁ ବାହାରିଯାଏ। ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଓଟାରେ ତେଣିକି ଯାଏ। ବଡ଼ ବଡ଼ ଗଲେ ଫସର ଫାଟି, ସାନ ଆସିଛି ବେସର ବାଟି। ଯେତେବେଳେ କେଡ଼େ କେଡ଼େ ଲୋକ ସେ କାମ କରିପାରନ୍ତି ପାରୁନାହାନ୍ତି, ଛୋଟ ଛୁଆଟିଏ କହୁଛି, ମୁଁ ଏ କାମ କରିଦେବି, ସେଇ ସେତିକି ବେଳେ ଏ ପଦଟି କୁହାଯାଏ। ଲଟିକି ନ କହିବ ବୁଦା ଆଜ୍ଞା, ପୋଲିସକି ନ କହିବ ଦାଦା। ଆପଣ ଯେଉଁଠି ଛୋଟିଆ ଲଟିଟେ ବୋଲି ଭାବୁଥିବେ ଆଜ୍ଞା, ସେ ଭିତରେ ଗୋଟେ ମସ୍ତ ବଡ଼ ସାପ ଥାଇପାରେ। ଆଉ ଆପଣ ପୋଲିସକି ଦାଦା ଦାଦା ଯେଉଁ କହୁଥିବେ ଆଜ୍ଞା, ସେଇ ଦାଦା ଆପଣଙ୍କୁ ଆଗ ବାନ୍ଧିବେ। କୌଣସି ଯଦି ଆପଣଙ୍କ ନାଁରେ ସାଧାରଣ କେସ୍ ରୁହେ, ସେ ଆପଣଙ୍କୁ ଆଗ ବାନ୍ଧିବେ। କୁକୁର ଲାଙ୍ଗୁଡ଼ ବେଳୁସୁ ବଙ୍କା, ଦେଲି ନାରୀ ହେଲି ପାରି, ଝିଅ ଜନ୍ମ ପର ଘରକୁ। ଆଉ ଆଜ୍ଞା, ଆଉ ଗୋଟେ କଥା କଥାରେ ଅଛି, ଘର ଗୁଣେ ବିଲେଇ ଦାରି। ଅର୍ଥାତ ଘରେ ପୂର୍ବ ପୁରୁଷଙ୍କର ପ୍ରଭାବ ସେ ପରିବାର ଉପରେ, ଯାହାଦ୍ୱାରା ଏଇ ପଦଟି କୁହାଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିନାଥ ନାୟକ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ ଆଜ୍ଞା।